ଶିଶୁ ଉଦ୍ୟାନ ନାଁରେ ମହାଦୁର୍ନୀତି, କାମ ନକରି 20 ଲକ୍ଷ ଟଙ୍କା ଲୁଟ୍, ଦୁର୍ନୀତିକୁ ବିଡିଓଙ୍କ କ୍ଲିନ୍ ଚିଟ୍। କାମ ହୋଇଛି ଗୋଟିଏ ପୋଖରୀ, ହେଲେ ବିଲ୍ ଓ ଫଳକ ହୋଇଛି 4-4। ନୟାଗଡ଼ ଓଡ଼ଗାଁ ବ୍ଲକ ରହିବାଙ୍କ ପଞ୍ଚାୟତରେ ମନରେଗା ଯୋଜନାରେ ସାମ୍ନାକୁ ଆସିଛି ଏଭଳି ମହାଦୁର୍ନୀତିର ଚିତ୍ର। ବାଘୁଆ ଡ୍ୟାମ୍ଠାରେ ମାତ୍ର 1-2 ଲକ୍ଷ ଟଙ୍କା ଖର୍ଚ୍ଚରେ ପୋଖରୀ ଖୋଳି 5 ଲକ୍ଷ ଟଙ୍କାର ବିଲ୍ ଉଠାଯାଇଥିବା ବେଳେ ପୋଖରୀ ଖୋଳାରୁ ବାହାରୁଥିବା ମାଟିକୁ ଚାରିପାଖରେ ବିଛାଇ 3ଟି ପ୍ରକଳ୍ପ ନାଁରେ ହଡ଼ପ ହୋଇଛି 20 ଲକ୍ଷ ଟଙ୍କା। ଏଇଠି ଗୋଟେ ଆଜ୍ଞା 20 ଲକ୍ଷ ଟଙ୍କାରେ ବିଲ୍ କଲେ, ଆଜ୍ଞା ପାର୍କ ପାଇଁ, ବାଘୁଆ ପାର୍କ ପାଇଁ ଆଜ୍ଞା 20 ଲକ୍ଷ ଟଙ୍କା ବିଲ୍ ହେଲା, ଆଜ୍ଞା ଗୋଟେ 1-1.5 ଲକ୍ଷ ଟଙ୍କା ଖାଲି ଗୋଟେ ପୋଖରୀ କଲେ ଆଜ୍ଞା, ସେଠି ସେ ପୋଖରୀ ମାଟିରେ ଆଣିକି ଏଇଟା ସମ୍ମାନ କରିଦେଇଛନ୍ତି ଆଜ୍ଞା 20 ଲକ୍ଷ ଟଙ୍କା। ଆଜ୍ଞା କିଏ ଆମ ଗାଁ ରହିବା ଯିଏ ସରପଞ୍ଚ ଆଜ୍ଞା ମୁରଲୀଧର ପ୍ରଧାନ, ସିଏ ଆଜ୍ଞା ସବୁ କାମଟା କରିଛି ଆଜ୍ଞା। ଆଜ୍ଞା ଚାଲିଛି ତ ସବୁ ବିଜେଡ଼ି ଶାସନ, ଆଉ କ'ଣ କରିବା ଆଜ୍ଞା, କିଏ ତ କହିବାକୁ ଆଜ୍ଞା କେହି ନାହିଁ, ତାଙ୍କେ ତ ଜାଣୁଛନ୍ତି ଆଜ୍ଞା ଲୁଟିକି ଖାଇ ଚାଲୁଛନ୍ତି। 5 ଲକ୍ଷ ଟଙ୍କା ସବୁ ଆଜ୍ଞା 20 ଲକ୍ଷ ଟଙ୍କା ଯେଉଁ ବିଲ୍ ହେଇଛି, 1-1.5 ଲକ୍ଷ ଭିତରେ ଆଜ୍ଞା ଖର୍ଚ୍ଚ ହୋଇଥିବ। ଖାଲି ଯେଉଁ ପୋଖରୀଟା କରିଛନ୍ତି ସେ ପୋଖରୀ ଆଜ୍ଞା କିଛି ନାହିଁ, ଦେଖୁନାହିଁ ସାର୍, ଏମିତି ସବୁ କରିକି ଖାଲି ବୋର୍ଡ଼ 4-5 ବୋର୍ଡ଼ ମାରିଦେଇଛନ୍ତି, ମାରିଦେଇକି ଆଜ୍ଞା ଖାଲି ଫଲ୍ସ ବିଲ୍ କରିଦେଇଛନ୍ତି। ଏଇ ଯେଉଁ ବାଘୁଆ ଡ୍ୟାମ୍ ତଳ ଜାଗାଟା ମିନିମମ୍ 20-30 ଫୁଟ୍ ଖାଲ ଥିଲା, ସେଠି 20-30 ଫୁଟ୍ ମାଟି ଫିଲିଂ ହେଇଛି। ପବ୍ଲିକ ଲୋକ କେହି କିଛି କହିନଥିବେ, ଆପଣ ନିଜେ ଯଦି ଚାହିଁବେ ମୁଁ ଆପଣଙ୍କୁ ୱେଲକମ୍ କରୁଛି, ଆପଣମାନେ ନିଜେ ଦେଖିବେ, ଦେଖିଲେ ତଥ୍ୟ ଜାଣିପାରିବେ। ମନରେଗା ଯୋଜନାରେ ନୟାଗଡ଼ ଜିଲ୍ଲାରେ 20 କୋଟି ଟଙ୍କା ହରିଲୁଟ୍ ହେଉଥିଲେ ମଧ୍ୟ ଠିକାଦାର ପ୍ରୀତିରେ ନିଦା ବିଷ୍ଣୁ ପାଲଟିଛି ଜିଲ୍ଲା ପ୍ରଶାସନ, ଆଉ କାମ କରି ବିଲ୍ ଉଠାଇବା କାର୍ଯ୍ୟକୁ କ୍ଲିନ୍ଚିଟ୍ ଦେଇଛନ୍ତି ସ୍ଥାନୀୟ ବିଡିଓ। ସେପଟେ ଏ ସମ୍ପର୍କରେ କିଛି ଜାଣିନଥିବା କହୁଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ବର୍ତ୍ତମାନ ନୟାଗଡ଼ରେ ଆମର ଯିଏ ରାଜନେତା ବିଧାୟକ ଅଛନ୍ତି, ପାର୍କ ତିଆରି କରିକି ତାଙ୍କର ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି, ଓଡ଼ଗାଁ ପ୍ରଥମ ପାର୍କ ତିଆରି ହେଲା, ଏ ବହୁ ଏତେ ଲାଭ ହେଉଛି। ତେଣୁ ବର୍ତ୍ତମାନ ଓଡ଼ଗାଁ ବାଘୁଆରେ ଡ୍ୟାମ୍ ତଳେ ମନରେଗା ପଇସା ଖର୍ଚ୍ଚ କରିଛନ୍ତି, ସେଠି ଫଳକ ଲାଗିନଥିଲା। ଆମେ ଗଲା ପରେ ଯେତେବେଳେ ଆମେ ତାକୁ ସେୟାର କଲୁ, ଫେସବୁକ୍ ସେୟାର କଲୁ ଯେ ଫଳକ ଲାଗିନି, କେତେ ଟଙ୍କା ଖର୍ଚ୍ଚ ହେଇଛି, ତାପରେ ରାତି ଅଧିକା ସେଠି କ'ଣ ଫଳକ ଲଗେଇଛନ୍ତି, ଏବଂ ଯେଉଁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବୋଲି ଆପଣ କହୁଛନ୍ତି, ସେଇ ମାଟିକି ସେମାନେ ଖାଲି ସମ୍ମାନ କରିଛନ୍ତି। ସମ୍ପର୍କିତ ଅଭିଯୋଗ କିଛି ମୋ ପାଖରେ ଏବେ ସୁଦ୍ଧା ହସ୍ତଗତ ହେଇନି, ମୁଁ ଆପଣଙ୍କ ମାଧ୍ୟମରେ ଜାଣିଲି, ମୁଁ ଏଇଟା ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବି, ଯାହା ନିୟମରେ ରହିଛି ଯେ ଦୋଷୀ ତା ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ ମହାଦୁର୍ନୀତି ନେଇ ସମସ୍ତ ପ୍ରମାଣ ଓ ଅଭିଯୋଗ ଥାଇ ବି କାହିଁକି ଓ କାହା ସ୍ୱାର୍ଥରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛନ୍ତି ଜିଲ୍ଲାପାଳ, ତାହା ବଡ଼ ପ୍ରଶ୍ନ। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।